ଆଜି ମୋ ସହ ଗୋଟେ ଦୁର୍ଘଟଣା ଘଟିଗଲା। ମୋର ଗୋଟେ ନଖଟେ ଭାଙ୍ଗିଗଲା। ସେଥିପାଇଁ ମୋ ମନ ବହୁତ ଦୁଃଖ ହେଲା। ତାପରେ ଏଠି ଆମର ଜଣେ ପରେ ଜଣେ ହାଇ ମାରିବା ପାଇଁ ଲାଗି ପଡ଼ୁଛନ୍ତି। ଶୀତ ଦିନେ ବହୁତ ନିଦ ଲାଗେ ନାଇଁ। ଏବେ ଦେଖିବେ ଇଏ ବି ହାଇ ମାରିବେ। ଲାଷ୍ଟରେ ଇଏ ବି ହାଇ ମାରିଲେ। ତାପରେ ଆମ ବିଲେଇ ଦୌଡ଼ିକି ଆସିଲା। ବିଲେଇ ଦୌଡ଼ିକି ଆସିବାର କାରଣ ଏବେ ଦେଖଉଛି। ଏଇଟା ହେଉଛି ବିଲେଇ ଦୌଡ଼ିକି ଆସିବାର କାରଣ। ଏଇଟା ଦେଖିଲେ ତ ବିଲେଇ ଯେଉଁଠି ଥିବ ଦୌଡ଼ିକି ପଳେଇ ଆସିବ ଆଉ। କିନ୍ତୁ ସେ ଜାଣିନି ତାଠୁ ବଡ଼ ବିଲେଇ ହେଉଛି ମୁଁ। ମୁଁ ଥାଉ ଥାଉ ପୁଣି ବିଲେଇ ମାଛ ଖାଇଦେବ। ଏଇଟା ତ ପୁରା ଇମ୍ପସିବୁଲ୍। ମାଛକୁ ଭଲସେ ହଳଦୀ ଲୁଣ ଗୋଳେଇ ସାରି ଗୋଟେ ସେଫ୍ ଜାଗାରେ ରଖିଦେଲି। ଦେଖୁନାହାନ୍ତି ବିଲେଇ ମାନେ କେମିତି ହେଉଛନ୍ତି। ତାପରେ କିଛି ସମୟ ପରେ ଗୋଟେ ମାଛ ଗୁଡ଼ାକୁ ଭାଜିଦେଲି। ତାପରେ ସବୁ ବାଟି ବୁଟାକି ଗୁଣ୍ଡ କରିଦେଲି। ତାପରେ ମମତା ଦିଦି ରୋଷେଇ କରିଦେଲେ। ରୋଷେଇ କରିସାରି ଖାଇଦେଲି। ଖାଇବାଟା ଆପଣମାନଙ୍କୁ ଦେଖେଇ ପାରିଲିନି କାହିଁକିନା ମୁଁ ସେତେବେଳେ ଟିକେ ବ୍ୟସ୍ତ ରହିଯାଇଥିଲି। ଆଜିର ଭିଡ଼ିଓ ଯଦି ଭଲ ଲାଗିଥାଏ ତାହେଲେ ସବସ୍କ୍ରାଇବ୍ଟା ନିହାତି କରିଦେବେ। ରହୁଛି ଜୟ ଜଗନ୍ନାଥ।